ଭାଗ 2, ପିଲାର ଭବିଷ୍ୟତ ଗଠନରେ ମାର ଭୂମିକା। ଭଗବାନ ସବୁଠାରେ ରହିପାରିବେ ନାହିଁ ବୋଲି ମା ସୃଷ୍ଟି କରିଛନ୍ତି। ଇଂରାଜୀରେ କୁହାଯାଏ, "God could not be everywhere, so he made mother." ଶିଶୁର ଭବିଷ୍ୟତ ଗଠନରେ ମାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ମା ସ୍ନେହ, ମମତା, ଦୟା ଓ କରୁଣାର ଏକ ମୂର୍ତ୍ତିମନ୍ତ ପ୍ରତୀକ। ସେ ଅମୃତର ଏକ ବାରିଧାରା। ସେ ପ୍ରେମର ମନ୍ଦାକିନୀ ଓ କଲ୍ୟାଣର ଏକ ଉତ୍ସ ଅଟେ। ରକ୍ତର ପିଣ୍ଡକୁ ଗର୍ଭରେ ଧାରଣ କରି ତାକୁ ଜୀବନ୍ୟାସ ଦେଇ ଦୁନିଆର ଆଲୋକ ଦେଖାଏ। ସନ୍ତାନର ସୁଖ ପାଇଁ ନିଜକୁ ତୁଚ୍ଛ କରି ଦେଇଥାଏ। ତାର ଆଖି ଆଗରେ କେବଳ ତା ଶିଶୁର ଆନନ୍ଦମୟ ରୂପ ନୃତ୍ୟ କରୁଥାଏ। କୁହାଯାଏ, ପିଲା ହେଉ ପଛେ ଛୋଟା, କୁଜା, ଅନ୍ଧ, ମା ଆଖିରେ ପୁନେଇର ଚାନ୍ଦ। ସନ୍ତାନ ପାଇଁ ମା ଆଖିରେ ଥାଏ ଅସୁମାରୀ ସ୍ୱପ୍ନ। ସ୍ୱପ୍ନକୁ ସାକାର କରିବାକୁ କର୍ମକୁଶଳତା ଦରକାର। କର୍ମକୁଶଳତାର ଅଭାବ ଘଟିଲେ ସ୍ୱପ୍ନର ମହଲ ଭୁଷୁଡ଼ି ପଡ଼ିଥାଏ। ମା ଖାଲି ଶାନ୍ତ ସରଳ ହେଲେ ଚଳିବନି, ବେଳେବେଳେ କଠୋର ହେବା ଆବଶ୍ୟକ। ସଂସ୍କୃତରେ କୁହାଯାଏ, ବଜ୍ରାଦପି କଠୋରାଣି ମୃଦୁନି କୁସୁମାଦପି। ଅର୍ଥାତ୍ ଆବଶ୍ୟକ ବେଳେ ବଜ୍ରଠାରୁ କଠିନ ତ ପୁଣି ଫୁଲ ଭଳି କୋମଳ ହେବା ଆବଶ୍ୟକ। ମା ଖାଲି ଗୋମାତା ଭଳି ନିରୀହା ହେଲେ ଚଳିବନି, ନିଜ ସନ୍ତାନ ପାଇଁ ଆବଶ୍ୟକ ହେଲେ ସେ ବାଘୁଣୀ ଭଳି ହେବା ଆବଶ୍ୟକ। ମା ଆଦର୍ଶମୟୀ ହେଲେ ପିଲାମାନେ ଆଦର୍ଶବାନ ହୁଅନ୍ତି। ଶିଶୁ କାନରେ ମା ଶବ୍ଦ ହିଁ ପ୍ରତିଧ୍ୱନିତ ହେଉଥାଏ। ତେଣୁ ଶିଶୁର ପାଟିରୁ ପ୍ରଥମେ ମା ଶବ୍ଦ ଉଚ୍ଚାରିତ ହୋଇଥାଏ। ଶାରୀରିକ ଗଠନରେ ନାରୀ ଯେପରି ପୁରୁଷଠାରୁ ଭିନ୍ନ, ସେପରି ସ୍ନେହ, ଶ୍ରଦ୍ଧା, ମମତ୍ୱରେ ସେ ଅତୁଳନୀୟା। ସଂସାରରେ ସବୁକିଛି ଆରମ୍ଭ ସେଇ ମା ଠାରୁ। ମା ହିଁ ମା। ସେଥିଲାଗି କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।